తుండ మహాకాయ కోటి సూర్య సమ ప్రభు నిర్విఘ్నం కురు మే దేవం సర్వకార్యేషు సర్వదా. ఓం శ్రీ గురు చరణ కమళేభ్యో నమః. నమస్కార దర్శక బంధు, మా అభయనంద ఆపణ మనకు ఈ ఛానల్ టికి ఆపణ మనకు బహుత్ బహుత్ స్వాగత కరుచి. ఈ ఛానల్ టికి ఆపణ మనే నిశ్చిత భావరే అనేక ప్రకార ప్రతికార సమస్యా సమాధాన మంత్ర ଯନ୍ତ୍ର ସିଦ୍ଧି ଉପାସନା ପୂଜା ପାଠ ଏ ସବୁ ବିବରଣୀ ଏଇ ଚ୍ୟାନେଲଟିରେ ଆପଣମାନେ ପାଇପାରିବେ ନିଶ୍ଚିତ ଭାବରେ. ଆଜିର ବିଷୟବସ୍ତୁ ଯେ ଅନେକ ପ୍ରକାର ମଣିଷ ଜୀବନରେ ଭୟ ଆସେ. ବର୍ଷା ଦିନେ ସାଧାରଣତଃ ଦେଖିବାକୁ ମିଳେ ଯେ ଘରେ ସାପ ପଶିଯାଆନ୍ତି. ଏ ପ୍ରାୟ ଘଟଣା ଘଟିବାର ଦେଖାଯାଏ ଯେ ରାତ୍ର ସମୟରେ ହେଉ ଅକସ୍ମାତ୍ ଘରେ ସାପ ପଶିଯାଏ. ଯଦି ସାପ ପଶିଯାଉଛି ତାହେଲେ ନିଶ୍ଚିତ ଘର ବ୍ୟକ୍ତିମାନେ ପରିବାରର ସଦସ୍ୟମାନେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି. ସାପକୁ ମାରିବା ବିଭିନ୍ନ ପ୍ରକାର ରାତିରେ ଆଉ ନିଦ ହୁଏନି, ଅର୍ଥାତ୍ ଖାଇବା ପିଇବା ହିଁ ଭୁଲିଯାଆନ୍ତି ଯେ ସାପକୁ ଘରୁ ତଡ଼ିବା. ସର୍ପ ଭୟ ସେ ରାଜଧାନୀରେ ହେଉ ବା ଗାଁ ଗଣ୍ଡାରେ ହେଉ ପ୍ରତ୍ୟେକ ସ୍ଥାନରେ ସର୍ପ ଭୟ ଅଛି. ନିଜ ଘରକୁ ସର୍ପ ଭୟଠାରୁ ଦୂରକୁ ରଖିବା ଏବଂ ନିଜକୁ ମଧ୍ୟ ସର୍ପ ଭୟଠାରୁ ଦୂରକୁ ରଖିବା, ତାହାର ପ୍ରତିକାର ମଧ୍ୟ ଅଛି. ଏ ପ୍ରତିକାର ବାରମ୍ବାର ପରୀକ୍ଷା କରାଯାଇଛି ବା ଏ ମନ୍ତ୍ର ଅତି ଶକ୍ତିଶାଳୀ ମନ୍ତ୍ର. ଏ ମନ୍ତ୍ର ପ୍ରଭାବରେ ନିଶ୍ଚିତ ଭାବରେ ସର୍ପ ସେ ସ୍ଥାନ ଛାଡ଼ି ବାହାରକୁ ଚାଲିଯାଏ ଏବଂ ସର୍ପ ମଧ୍ୟ ଘରକୁ ପ୍ରବେଶ କରେ ନାହିଁ ଘରକୁ ଏବଂ ନିଜକୁ ମଧ୍ୟ ଆଘାତ ଦିଏ ନାହିଁ. ସର୍ପ ଭୟ ଆଗରୁ ବହୁତ ଥିଲା, ଜଙ୍ଗଲ ଥିଲା ସେ ସମୟରେ ବେଶୀ ସର୍ପ ଭୟ ଥିଲା. ଏବେ ଧୀରେ ଧୀରେ ଆଧୁନିକ ଏବଂ ଆଲୋକୀକରଣ ଯୋଗୁଁ ସର୍ପ ଭୟ ଏବଂ ବିଭିନ୍ନ ପ୍ରକାର ଔଷଧ ଯୋଗୁଁ ସର୍ପ ଭୟ କମି ଆସିଛି. କିନ୍ତୁ ଆଜିର ବିଷୟବସ୍ତୁ ଇଏ ସିଦ୍ଧ ଶକ୍ତିଶାଳୀ ମନ୍ତ୍ର ଆପଣ ନିଶ୍ଚିତ ଭାବରେ ପଢ଼ନ୍ତୁ କିମ୍ବା ଏକ କାଗଜରେ ଲେଖି ଧୂପ ଦୀପ ଦେଇ ଘର ଦ୍ୱାର ମୁହଁରେ ପୋତି ଦିଅନ୍ତୁ. ଡାହାଣ ପଟେ ହେଉ କିମ୍ବା ବାମ ପଟେ ହେଉ କିମ୍ବା ଏ ମନ୍ତ୍ରକୁ ଘୋଷିକି ରଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ସର୍ପ ଭୟ ଦୂର ହେବ. ଏବଂ ଇଏ ଯଦି କୌଣସି ସ୍ଥାନରେ ବି ଦେଖୁଛନ୍ତି ସର୍ପ ଘରକୁ ପ୍ରବେଶ କରିବାର, ଇଏ ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିଲେ ତାକୁ ଦୃଷ୍ଟି ପକାଇଲେ ଉଚ୍ଚାରଣ ପୂର୍ବକ ସର୍ପ ମଧ୍ୟ ଘରୁ ବାହାରିକି ଚାଲିଯିବ. ଏ ମନ୍ତ୍ର ଶୁଣନ୍ତୁ, ସର୍ପାୟ ସର୍ପ ଭଦ୍ରନ୍ତେ ଦୂର ଗଛ ମହାବିଷ ଜନ୍ମେ ଜୟସ୍ୟ ଯଜ୍ଞାନ୍ତେ ଆସ୍ତିକ୍ୟ ବଚନ ସ୍ମର ଆସ୍ତିକ୍ୟ ବଚନ ସ୍ମୃତ୍ୱା ଯହ ସର୍ପୋ ନ ନିବର୍ତ୍ତତେ ସପ୍ତଧା ବିଦ୍ୟତେ ମୂର୍ଦ୍ଧ୍ନି ବୃକ୍ଷତ୍ ପକ୍ୱଫଳଂ ଯଥା. ଆସ୍ତିକ ମୁନିଙ୍କର ମଧ୍ୟ ଉଚ୍ଚାରଣ କଲେ, ଆସ୍ତିକ ମୁନିଙ୍କୁ ସ୍ମରଣ କଲେ ମଧ୍ୟ ସର୍ପ ଭୟ ଦୂର ହୁଏ, ସର୍ପ ମଧ୍ୟ ସେ ସ୍ଥାନ ଛାଡ଼ି ଚାଲିଯାଏ. ଜନ୍ମେଜୟ ସର୍ପଯଜ୍ଞ ମଧ୍ୟ କରିଥିଲେ, ସେହି ସମୟର କଥା ପୁରାଣର କଥା ଇଏ, ସେହି ବିଷୟରେ ଏ ମନ୍ତ୍ର ଲେଖାଯାଇଛି. ଏ ମନ୍ତ୍ରକୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, କାଗଜରେ ମୁଁ ଗୋଟେ ଲେଖିକି ଦେଉଛି, ଭିଡ଼ିଓ ଦ୍ୱାରା ଆପଣ ଦେଖିପାରିବେ. ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ତାହେଲେ ମନ୍ତ୍ର ଶୁଦ୍ଧ ଭାବରେ ଉଚ୍ଚାରଣ ପୂର୍ବକ ସ୍ମରଣ ପୂର୍ବକ କିମ୍ବା କାଗଜରେ ଲେଖି ଧୂପ ଦୀପ ଦେଇ ଘରର ଡାହାଣ କିମ୍ବା ବାମପଟେ ଲେଖିକି ପୋତିବେ. ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ଟି କରନ୍ତୁ. ମୋର ଆଉ ଗୋଟେ ଚ୍ୟାନେଲ ଅଛି ହସ୍ତରେଖା ମହାବିଦ୍ୟା, ସେଥିରେ ଅନେକ ପ୍ରକାର ହସ୍ତରେଖା, ଜ୍ୟୋତିଷ, ବାସ୍ତୁ ସମ୍ବନ୍ଧୀୟ, ସ୍ୱପ୍ନ ସମ୍ବନ୍ଧୀୟ, ଅନେକ ପ୍ରକାର ଶକୁନ ସମ୍ବନ୍ଧୀୟ ବିଚାର ସେଥିରେ ଦିଆଯାଇଛି,
आपण माने ताहा निश्चित देखिले जान परबे जे मनकर ए विषय संबंधी कोनो प्रश्न अछि आपण माने निश्चित कमेंट बॉक्स रे लिखि जणा तो ता अपन नवा वीडियो करी उपस्थापन करबी देखंतु ए मंत्र टिकी एवं कागज रे लिखि के रखंतु सर्प भद्रंते दूर गच्छ महाविष जनमे जयस्य यज्ञान्ते आस्तिक्य वचनं स्मर आस्तिक्य वचनं स्मृत्वा जह सर्पो न निवर्तते सप्तधा विद्यते मूर्ध्नि दुःखात् पक्व फलं यथा यह एक सिद्ध मंत्र यह को स्मरण करंतु किंबा लेखिकिरी रखिथांतु निश्चित कार्य रे आसीबो रहूजी नमस्कार।